ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱର୍ଣ୍ଣଲତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଅନ୍ୟ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାହାଣୀ ମାଧ୍ୟମରେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖିବେ ଏବଂ କିଛି ଶିକ୍ଷା ଗ୍ରହଣ କରି ନିଜ ଜୀବନରେ ଉପଯୋଗ କରିବେ ବୋଲି ମୋର ଆଶା। ଯଦି ଭିଡ଼ିଓଟି ପସନ୍ଦ ଆସେ, please like, share and comment କରିଦେବେ। ଆସନ୍ତୁ ଶୁଣିବା କାହାଣୀଟି। ଥରେ କୌଣସି ଏକ କଲେଜର ଅଧ୍ୟାପକ ଶିକ୍ଷାଦାନ ଦେଉଥାନ୍ତି। ସେ ଲକ୍ଷ୍ୟ କରୁଥିଲେ, ପାଠପଢ଼ା ନିର୍ଦ୍ଧାରିତ ସମୟରେ ଆରମ୍ଭ ହେଉଥିଲେ ମଧ୍ୟ ଜଣକ ପରେ ଜଣେ ଛାତ୍ର ଆସି ବିଳମ୍ବରେ ପହଞ୍ଚୁଥାନ୍ତି। ସେ ପିଲାଙ୍କର କାହିଁକି ଡେରି ହେଲା ବୋଲି ଅଧ୍ୟାପକ ଜଣ ଜଣ କରି ପଚାରିଲେ। ମାତ୍ର ସେମାନେ ଡେରି ପାଇଁ ନାନା ବାହାନା ଦେଖାଇ ଖସିଯିବାକୁ ଚାହିଁଲେ। ହେଲେ ପ୍ରକୃତ କଥାଟି ଥିଲା, କୌଣସି ପିଲା ସମୟର ମୂଲ୍ୟ ନେଇ ସଚେତନ ନଥିଲେ। ଟିକେ ଡେରି ହୋଇଗଲା ତ କ'ଣ ହୋଇଗଲା, ଏହି ଚିନ୍ତାଧାରା ସେମାନଙ୍କ ମନରେ ଥିଲା। ତହୁଁ ଅଧ୍ୟାପକ ଜଣକ ସମୟର ମୂଲ୍ୟ ବିଷୟରେ ସଚେତନ କରାଇ ଦେବାକୁ ଯାଇ କହିଲେ, "ପିଲାଏ, ତୁମେ ଯଦି ଗୋଟିଏ ବର୍ଷ ସମୟର ମୂଲ୍ୟ କେତେ ଜାଣିବାକୁ ଚାହଁ, ତେବେ ଶ୍ରେଣୀରେ ବର୍ଷେ ଫେଲ୍ ହୋଇ ରହିଥିବା ପିଲାଙ୍କୁ ପଚାର। ଯଦି ତୁମେ ଏକ ମାସ କାଳ ସମୟର ମୂଲ୍ୟ ଜାଣିବାକୁ ଚାହୁଁଛ, ତେବେ ତୁମେ ଜଣେ ଏମିତି ମାଆକୁ ପଚାରିବ, ଯାହାର ସନ୍ତାନ କୌଣସି କାରଣରୁ ମାସକ ଆଗରୁ ଜନ୍ମ ହୋଇ ଏବେ ଗୁରୁତର ଅବସ୍ଥାରେ ଅଛି। ଆଉ ଯଦି ତୁମେ ଗୋଟେ ସପ୍ତାହର ସମୟର ମୂଲ୍ୟ ଜାଣିବାକୁ ଚାହଁ, ତେବେ ପଚାର ଜଣେ ସାପ୍ତାହିକ ସମ୍ପାଦକଙ୍କୁ। ଠିକ୍ ସେହିପରି ଗୋଟିଏ ଘଣ୍ଟାର ମୂଲ୍ୟ ଜାଣିବାକୁ ଚାହିଁଲେ ପଚାର ପରସ୍ପରକୁ ଅପେକ୍ଷା କରିଥିବା ଦୁଇ ପ୍ରେମୀ ଯୁଗଳଙ୍କୁ। ତୁମେ ଗୋଟିଏ ମିନିଟ୍ର ସମୟର ମୂଲ୍ୟ ଜାଣିବାକୁ ଚାହିଁଲେ ଷ୍ଟେସନରେ ଟ୍ରେନ୍ ଫେଲ୍ ହୋଇଥିବା କୌଣସି ଯାତ୍ରୀଙ୍କୁ ପଚାରିଲେ ସେ କହିପାରିବ। ଆଉ ଗୋଟିଏ ସେକେଣ୍ଡର ମୂଲ୍ୟ ଜାଣିହେବ ନିଶ୍ଚିତ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଯାଇଥିବା କୌଣସି ବ୍ୟକ୍ତିଠାରୁ। ଶେଷରେ ତୁମେ ଯଦି ଏକ ସେକେଣ୍ଡର ସମୟ କମ୍ ସମୟ ସକାଶେ ଦ୍ୱିତୀୟ ସ୍ଥାନରେ ରହି ରୌପ୍ୟ ପଦକ ଲାଭ କରିଥିବା କୌଣସି ଧାବକଠାରୁ ଏହାର ଉତ୍ତର ମିଳିପାରିବ।" ଏହିସବୁ ଘଟଣା ସେହିଦିନ ଅଧ୍ୟାପକ ଜଣକ ଶ୍ରେଣୀରେ ପିଲାଙ୍କୁ କହିଥିବାରୁ ସମସ୍ତେ ସମୟର ମୂଲ୍ୟ ଯେ କେତେ ମୂଲ୍ୟବାନ ଜାଣିପାରିଲେ। ସେହି ଦିନଠାରୁ କେହି ଜଣେ ହେଲେ କୌଣସି କାର୍ଯ୍ୟରେ ମୁହୂର୍ତ୍ତେ ବିଳମ୍ବ କରିବାକୁ ଶ୍ରେୟ ମଣିଲେ ନାହିଁ। ତେଣୁ ସମସ୍ତେ ସମୟର ସଦୁପଯୋଗ କରିବା ଉଚିତ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଏହିଭଳି ନୀତିଶିକ୍ଷାମୂଳକ କାହାଣୀ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ସ୍ୱର୍ଣ୍ଣ ମୋଟିଭେସନ୍ 156କୁ। ଧନ୍ୟବାଦ। ଜୟ ଜଗନ୍ନାଥ।